ଭିଜିଲାନ୍ସ ଆଲୋରେ ସରକାରୀ ବାବୁ ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କ ଘରେ ରେଡ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଓ ଭଦ୍ରକର ବିଭିନ୍ନ ସ୍ଥାନରେ ଚଢ଼ାଉ ଛତିଶଗଡ଼ ମା ଆକ୍ରମଣରେ ଓଡ଼ିଆ ଯବାନ ସହିଦ ନିର୍ବାଚନ ବେଳେ ହୋଇଥିବା ଆଇଇଡି ବ୍ଲାଷ୍ଟରେ ବାଲେଶ୍ୱର ମହାନଗର ପ୍ରକାଶ ଚନ୍ଦ୍ର ଶୀଳଙ୍କ ପରଲୋକ ପରିବାର ରେ ଶୋକର ଛାୟା ଆଜି ଜନ୍ମମାଟିରେ ହେବ ଶେଷକୃତ୍ୟ ଶୀତ ଆଗମନରେ ପୁରୀ ବ୍ରହ୍ମଗିରିରେ ସକ୍ରିୟ ହେଲେଣି ପକ୍ଷୀ ଶିକାରୀ ବିଦେଶୀ ପକ୍ଷୀଙ୍କୁ କରୁଛନ୍ତି ଟାର୍ଗେଟ ବିଷ ଓ ଫାସ ବସାଇ ବେଧଡ଼କ ଚାଲିଛି ବିଦେଶୀ ପକ୍ଷୀ ଶିକାର ଅର୍ଗସ ହାତରେ ଅବାଧ ଶିକାରର ଏକ୍ସକ୍ଲୁସିଭ ଭିଜୁଆଲ ଶାସ୍ତ୍ରରେ ବିଜେଡି ସରକାର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସନାତନ ବିରୋଧୀ ଶିକ୍ଷା ଷଷ୍ଠ ଶ୍ରେଣୀ ଓଡ଼ିଆ ପ୍ରଶ୍ନପତ୍ରରେ ରାମରାଜ୍ୟର ଅସ୍ତିତ୍ୱକୁ ଚୋଟ ବିଜେପି କହିଲା ବିଜେଡି ସରକାରଙ୍କ ରାଜନୈତିକ ଷଡ଼ଯନ୍ତ୍ର ବାଲେଶ୍ୱର ଭୋଗରାଇରୁ ପଶ୍ଚିମବଙ୍ଗକୁ ବେଆଇନ ବାଲି ଚାଲାଣ 100 ଏକରରୁ ଅଧିକ ଜମି ପାଲଟିଲାଣି ଗଭୀର ଗଣ୍ଡ ନେତା ମାଫିଆ ସରକାରୀ ଅଧିକାରୀଙ୍କ ମିଲି ଭଗତରେ ଲୁଟ୍ 3ଟି ମୌଜାରୁ 50 କୋଟିରୁ ଅଧିକ ଟଙ୍କାର ରାଜସ୍ୱ ଲୁଟ୍ ଅଭିଯୋଗ କଲେ ମାଫିଆଙ୍କ ହତ୍ୟା ଧମକ ଆଜିଠୁ ରାଜ୍ୟରେ ବଢ଼ିବ ଶୀତ କମିବ ରାତିର ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ଖସିବ ପାରଦ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ ଦୀପାବଳିରେ ପାଗ ଖରାଟିଆ ରହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଆଜି ମହାପ୍ରଭୁଙ୍କ ବନକଲାଗି ନୀତି ଶ୍ରୀବୃଘଙ୍କ ହେବ ଶ୍ରୀମୁଖ ସିଂହାର ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସନ୍ଧ୍ୟା 5ରୁ ରାତି 9 ପର୍ଯ୍ୟନ୍ତ ଦର୍ଶନ ବନ୍ଦ ଅପରାହ୍ନରୁ ଆରମ୍ଭ ହେବ ମହାପ୍ରଭୁଙ୍କ ବନକଲାଗି ନୀତି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।